ନମସ୍କାର ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଜି ମୁଁ ନେଇଆସିଛି ସୁଆଦିଆ ଚା'ର ରେସିପି ଏମିତି ବି ସମସ୍ତଙ୍କର ଚା' ବନାଇବାର ଶୈଳୀ ଟିକିଏ ଭିନ୍ନ ହୋଇଥାଏ ତେଣୁ ଆଜି ମୁଁ ଆପଣଙ୍କୁ ଗୋଟେ ସୁଆଦିଆ ଚା' ବନେଇବାର ଟ୍ରିକ୍ କରିକି ଦେଖାଇବି ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆପଣ ଏହି ପ୍ରୋସେସ୍ରେ ଘରେ ଚା' ବନେଇକି ନିଶ୍ଚୟ ପିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଟେଷ୍ଟି ଚା' ର ରେସିପି ମୁଁ ଏଠି ଗୋଟେ ସସ୍ପ୍ୟାନ୍ରେ ଗୋଟେ କପ୍ରେ ପାଖାପାଖି ହାଫ୍ କପ୍ ପାଣି ଅଜାଡ଼ି ନେଉଛି ଏହି ପାଣିକୁ ଆମେ ଫୁଟିବା ପାଇଁ ଗ୍ୟାସ୍ ଉପରେ ରଖିନେବା ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ରେ ରଖିଛି ବର୍ତ୍ତମାନ ଚା ସହିତ ଆଡ଼୍ କରିବା ପାଇଁ ମୁଁ ଏଠି ସାତ ଆଠଟି ଗୋଲମରିଚ ଛୋଟ ଖଣ୍ଡ ଅଦା ଓ ଗୋଟିଏ ଗୁଜୁରାତି ନେଇଛି ଏହାକୁ ଆମେ ଭଲ ଭାବରେ ପ୍ରଥମେ ଛେଚିନେବା ବିଭିନ୍ନ ପ୍ରକାରର ମସଲାର ବ୍ୟବହାର କରି ଚା' ବନେଇବାର ପେସେନ୍ସ ନିତିଦିନିଆ ନଥାଏ ତେଣୁ ଆପଣ ଏହିପରି କେବଳ ଗୋଲମରିଚ ଗୁଜୁରାତି ଓ ଅଦାକୁ ଛେଚି ନେଇ ଚା'ରେ ଆଡ଼୍ କରିପାରିବେ ଓ ଚା'ର ସ୍ୱାଦକୁ ନିତିଦିନିଆ ବଢ଼ାଇ ପାରିବେ ବର୍ତ୍ତମାନ ମୁଁ ଛେଚିକି ନେଇଥିବା ଅଦା ଗୋଲମରିଚ ଓ ଗୁଜୁରାତିକୁ ଫୁଟୁଥିବା ପାଣିରେ ଆଡ଼୍ କରିନେଲି ଏହାକୁ ଗୋଟେ ମିନିଟ୍ ଫୁଟିବାକୁ ଦେବା ବର୍ତ୍ତମାନ ମୁଁ ଯେଉଁ ଗ୍ଲାସ୍ରେ ପାଣି ମେଜର୍ କରିଥିଲି ସେହି ସେମ୍ ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ସିଝା କ୍ଷୀର ନେଇଛି ଏହାକୁ ଆମେ ଫୁଟୁଥିବା ପାଣି ସହିତ ଆଡ଼୍ କରିନେବା আপনার এটি কঞ্চা ক্ষীরের ব্যবহার করে পে যদি আপনার কঞ্চা ক্ষীর নেও তাহলে ক্ষীর ভালোভাবে দুই তিন মিনিট ফুটাই নবে তা আপনার চিনি আড করে এটি স্বাদ হিসাবে গোটে চামচ চিনি আড এবে এবার এসে আমি চা পতি আড করা এটি গোটে ছোট চামচরে ফুল চামচ চা পতি ও আউ ওয়ান ফোর চামচ চা পতি এড করে নিয়েছি মু এটি চা পতি স্ট্রং বালা আপনার যদি ভাল কলার বা চা পে নে তাহলে দুই চামচ চা পতি করি করে পে বর্তমানে এখন আমি মিডিয়ম টু হাই মিডিয়ম হিট্রে পাখা পাখি তিনি রি মিনিট ফুটবা ছাড়ি দেবা পাখাখি দুই তিন মিনিট চা কু ফুটাই আপনার দেখিপারে চা রে কে সুন্দর কলার আসি যাই চা আমার একদম প্রস্তুত হয়ে যাই ও এটে সুন্দর বাসনা আসুছে। যেহেতু আমি এটি অদা গোলমরিচ আউ গুজরা আড করেছি মুি দুই কপ চা র মেজরমেন্ট হিসাবের সব সামগ্রীর ব্যবহার করেছি আপনার যদি অধিক কিংবা কম চা প্রস্তুত করুম সেই হিসাবে সামগ্রীর মাত্রা কু কম বেশি করে পেবে বর্তমান চা কু ফুটাইবাবারি মিনিট হয়ে যাই গ্যাস র ফ্লেম কফ করে ও এখন কপ্রে ট্রান্সফর করে নেওয়া ସୋ ଫ୍ରେଣ୍ଡସ୍ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ସୁଆଦିଆ ଚା' ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର୍ କରନ୍ତୁ ଓ ଆପଣ ଘରେ ରେଗୁଲାର ବେସିସ୍ରେ କିଭଳି ଭାବରେ ଚା' ପ୍ରସ୍ତୁତ କରନ୍ତି ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର୍ କରନ୍ତୁ ଆଜିର ଭିଡ଼ିଓରେ ବସ୍ ଏତିକି ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ ସେପର୍ଯ୍ୟନ୍ତ ବାଏ ବାଏ ଥ୍ୟାଙ୍କ୍ସ ଫର୍ ୱାଚିଂ ଜୟ ଜଗନ୍ନାଥ